ଷ୍ଟ୍ରକ୍ଚର୍ର ପ୍ରିଜର୍ଭେସନ୍ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଏ ଦୁଇଟି ସଂସ୍ଥାର ସେତେବେଳର ଅବଜରଭେସନ୍, ତାଙ୍କର ଅବଜେକ୍ସନ୍, ଆକୁ ରାଜ୍ୟ ସରକାର ବିଜେଡ଼ି ସରକାର ମାନିଲା ନାହିଁ। କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଭିକେ ପାଣ୍ଡିଆନ୍ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଥ ପାଚିରେ ଫାଟ ହେବା, ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ। ଏଥିପାଇଁ କାହାକୁ ଦାୟୀ କରାଯିବ? ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପରବର୍ତ୍ତୀ ସମୟରେ ମାମଲା କୋର୍ଟକୁ ଗଲା, ହାଇକୋର୍ଟରେ ASI ଗୋଟେ ଆଫିଡେଭିଟ୍ ଦେଇଥିଲା। ସେ ଆଫିଡେଭିଟ୍ର ଭାଷା ହେଉଛି ଏହା ଯେ ଇଟ୍ ଇଜ୍ ଫାଉଣ୍ଡ ଦ୍ୟାଟ୍ ଦି ଅନ୍ଗୋଇଂ କନଷ୍ଟ୍ରକ୍ସନ୍ ୱାର୍କ ଅଫ୍ ଦି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହାଜ୍ ନୋ ଭାଲିଡ୍ ପରମିସନ୍ ଅର୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ ଦ କମ୍ପିଟେଣ୍ଟ ଅଥରିଟି। ଇଏ ହେଉଛି ହାଇକୋର୍ଟରେ ଦେଇଥିବା ଆଫିଡେଭିଟ୍। କେବଳ ସେତିକି ନୁହେଁ, ସେ କହୁଛନ୍ତି ଇଟ୍ ଇଜ୍ ଏଭିଡେଣ୍ଟ ଦ୍ୟାଟ୍ ରିମୁଭାଲ ଅଫ୍ ଏବାଉଟ୍ 15-20 feet ଷ୍ଟ୍ରାଟିଫାଏଡ୍ ଡିପୋଜିଟ୍ ହାଜ୍ ଟେକେନ୍ ପ୍ଲେସ୍। ଏହାର ଅର୍ଥ ହେଲା ମେଘନାଥ ପାଚିରି ଚାରିପଟେ ଅନେକ ଜାଗାରେ 15-20 ଫୁଟ୍ର ଗାତ କରାହେଇଛି। 15-20 ଫୁଟ୍ର ଗାତ ଯେଉଁ ହେଇଥିଲା, ଏହାର ଇମ୍ପାକ୍ଟ କ'ଣ ପଡ଼ିବ ମନ୍ଦିର ଉପରେ? ଏବଂ କୌଣସି ପ୍ରକାର ଏ ପ୍ରକାର କାମ କରାଗଲେ ଦୁଇଟି ସର୍ଭେ କରାଯାଏ। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା NMA କରେ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କରେ, ଆଉ ଗୋଟେ GPRS ଗ୍ରାଉଣ୍ଡ ପେନିଟେଟ୍ରିଂ ରାଡାର୍ ସର୍ଭେ। ସେ ମାଟି ତଳେ କ'ଣ ଅଛି, ସେ ମାଟି ତଳ ଷ୍ଟ୍ରକ୍ଚର୍ ଆଲୁଭିଆଲ୍ ଅଛି କି ସେଡିମେଣ୍ଟାରୀ ରକ୍ ଅଛି କି ମେଟାମର୍ଫିକ୍ ରକ୍ ଅଛି, ସେଇଟା ନରମ ମାଟି, ପଥର ମାଟି, ଏସବୁ ଉପରେ GPRS ସର୍ଭେ ହେବା କଥା। ବଡ଼ ଆଶ୍ଚର୍ଯ୍ୟ, ସେତେବେଳେ ତ ଗୋଟେ 5T ମଡ଼େଲ ଚାଲୁଥିଲା। ଏ 5T ମଡ଼େଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ASIର ପରମିସନ୍ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା NMA ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଥ ପାଚିରେ ଫାଟ ତିଆରି ହେଇଛି। ଏବଂ ଏ ଯେଉଁ କଥାଟି ଆମେ ବାରମ୍ବାର ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟି ସେତେବେଳେ ସ୍ପଷ୍ଟ ଭାବରେ ପ୍ରଥମ ଦିନରୁ ଆମେ ଅବଜେକ୍ସନ୍ କରିଥିଲୁ ଯେ କମସେ କମ୍ ମନ୍ଦିର ଚାରିପଟ 100 meter ଭିତରେ, ଯେଉଁଟା ପ୍ରୋଟେକ୍ଟେଡ୍ ସାଇଟ୍ କୁହାଯାଉଛି ଆଉ ରେଗୁଲେଟେଡ୍ ସାଇଟ୍, ଏ ଯେଉଁ 100 meter ଭିତରେ କୌଣସି ପ୍ରକାର କାମ ନ କରାଯାଉ, କୌଣସି ପ୍ରକାର ଭଙ୍ଗା, କୌଣସି ପ୍ରକାର ବଡ଼ ମେସିନ୍ରେ ଖୋଳା ଏସବୁ ନ କରାଯାଉ। ରାଜ୍ୟ ସରକାର କାହାର ପରାମର୍ଶ ଶୁଣିଲେ ନାହିଁ, ପୂର୍ବତନ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର। ଏବଂ ନବୀନ ବାବୁଙ୍କର ସେଇ ଯେଉଁ ସାମନ୍ତବାଦୀ ମାନସିକତା, ଏ 5T ସେକ୍ରେଟେରୀଙ୍କର ଯେଉଁ ଓଡ଼ିଶାକୁ ବର୍ବାଦ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଥିପାଇଁ ଆଜି ମେଘନାଥ ପାଚିରି ଦୁର୍ବଳରେ। ଏବଂ ମେଘନାଥ ପାଚିରିରେ ଆଜି ଯେଉଁ ଫାଟ ହୋଇଛି, ଏଇଟା ପୁରୀ ସେବାୟତମାନେ କହୁଛନ୍ତି ଏ ଫାଟ ସେଇ 2021 ଆରମ୍ଭ ହୋଇଛି, ଯେବେଠାରୁ ଖୋଳା ହୋଇଛି। ଏବଂ ଗଣମାଧ୍ୟମରେ ଏ ନେଇ ବିପୁଳ ପ୍ରମାଣ ଅଛି, ଗଣମାଧ୍ୟମର ଭିଜୁଆଲ କ୍ୟାମେରାରେ ଅନେକ କଥା ରେକର୍ଡ ହୋଇଛି, କିଭଳି ଭାବରେ ସେଠି ଭାଇବ୍ରେଟର ଲାଗୁଥିଲା ମନ୍ଦିର ଚାରିପଟରେ, କିଭଳି ଭାବରେ ବଡ଼ ବଡ଼ ଗାତ କରାଯାଉଥିଲା ମେଘନାଥ ପାଚିରିକୁ ଲାଗିକିରି। ଏବଂ ଆମେ ମୂଳ ପ୍ରଶ୍ନଟା ହେଲା ଯେ ପରିକ୍ରମା ପ୍ରକଳ୍ପରେ ହେଇଛି କ'ଣ? ପରିକ୍ରମା ପ୍ରକଳ୍ପରେ ମେଘନାଥ ପାଚିରି ଚାରିପଟେ ଗୋଟେ ଫୁଟପାଥ ରାସ୍ତା ହୋଇଛି ଏବଂ କିଛି ପାଇଖାନା ହୋଇଛି। ଯଦି ଆମକୁ ପାଇଖାନା ହିଁ କରିବାର ଥିଲା, ଫୁଟପାଥ ରାସ୍ତା ହିଁ କରିବାର ଥିଲା, ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ଥିଲା, ତାହେଲେ ଏତେ ବଡ଼ ବଡ଼ ଗାତ କରିବାର ଆବଶ୍ୟକତା କ'ଣ ଥିଲା? ଆଜିକାଲି ତ ମୋବାଇଲ ଟଏଲେଟ୍ର ଯୁଗ, ମୋବାଇଲ ଟଏଲେଟ୍ ତ ଆସିବ ପୁଣି ପଳାଇବ, କିଛି କନଷ୍ଟ୍ରକ୍ସନ୍ ତ ଦରକାର ନାହିଁ। ତାପରେ ପୁଣି NMA ASI ଭଳିଆ ରେପୁଟେଡ୍ ସଂସ୍ଥାଙ୍କର ଅବଜେକ୍ସନ୍ ଅଛି, ରିପିଟେଡ୍ ଅବଜେକ୍ସନ୍ ଅଛି, ତା ସତ୍ତ୍ୱେ ଏଭଳି ଗାତ କାହିଁକି ଖୋଳାଗଲା? ଯଦି ପାଇଖାନା ବନାଇବାର ଥିଲା, ଫୁଟପାଥ ବନାଇବାର ଥିଲା, ଆପଣ ପାଇଖାନା ଫୁଟପାଥ ବନାଇବାକୁ ଯାଇକିରି ପୁରା ମେଘନାଥ ପାଚିରିଟା ଆଜି ବିପଦରେ, ଭବିଷ୍ୟତରେ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବିପଦ ଆସିପାରେ। ଯେଉଁ ପ୍ରକାର ମନ୍ଦିର ଚାରିପଟେ ଯେଉଁ ଗୁଡ଼ିକ ମାଟି ତାକୁ ବାନ୍ଧିକି ରଖିଥିଲା, ତାକୁ ଆପଣ ଡିଷ୍ଟର୍ବ କଲେ, ତାକୁ ଆପଣ ଖୋଳିଦେଲେ, ଏହାର ପ୍ରଭାବ ମୂଳ ମନ୍ଦିର ଉପରେ କ'ଣ ନ ପଡ଼ିବ? ଏହାର ନା କୌଣସି ଇମ୍ପାକ୍ଟ ଷ୍ଟଡି ହୋଇଥିଲା। ତେଣୁ ଯେଉଁ କଥା ବିଜୁ ଜନତା ଦଳ ସରକାର ସମୟରେ କରାଯାଇଥିଲା, ନବୀନ ବାବୁ ଓ ଭିକେ ପାଣ୍ଡିଆନ୍ କରିଥିଲେ, ଏ କୁଆଡ଼େ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ଭିକେ ପାଣ୍ଡିଆନ୍ ବାବୁ କହୁଥିଲେ। ଏବେ ଭିକେ ପାଣ୍ଡିଆନ୍ ବାବୁ ସ୍ପଷ୍ଟ କରନ୍ତୁ, ଏ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚିରିରେ ଫାଟ ତିଆରି କରିଛି। ନବୀନ ବାବୁ ଆଜି ନିଜେ ସ୍ପଷ୍ଟ କରନ୍ତୁ ଯେ ସେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସତରେ ପରମଭକ୍ତ ହୋଇଥିବେ, ତାହେଲେ ମେଘନାଦ ପାଚିରି ଯେଉଁ ଫାଟିଛି ଏଥିପାଇଁ ଦାୟୀ କିଏ? ନବୀନ ବାବୁ ନିଜର ଉତ୍ତରଦାୟିତ୍ୱ ନେବେ ନା ନାହିଁ?
ଭିକେ ପାଣ୍ଡିଆନ ବାବୁ ନିଜର ନୈତିକ ଦାୟିତ୍ୱ, ଇଏ କେବଳ ନୈତିକ ଦାୟିତ୍ୱ ନୁହଁ, ଇଏ ଓଡ଼ିଆଙ୍କ ବିରୁଦ୍ଧରେ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭିକେ ପାଣ୍ଡିଆନ କରିଛନ୍ତି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ। ଆପଣ ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ ଏଇ ନବୀନ ବାବୁଙ୍କ ସରକାର ସମୟରେ କ'ଣ କ'ଣ ଘଟିଛି ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ, ବହୁତ ଲମ୍ବା ପ୍ରସଙ୍ଗ ଅଛି। କିନ୍ତୁ ଯେଉଁ ମୂଳ ଘଟଣାଟି ଆଜି ଓଡ଼ିଶାର ଚର୍ଚ୍ଚାରେ ହେଇଛି, ମେଘନାଥ ପାଚେରୀରେ ଫାଟ ତିଆରି ହେବା, ଏଥିପାଇଁ ବିଜୁ ଜନତା ଦଳ ସରକାରର ଯେଉଁ ମନମୁଖୀ ଶାସନ ଏବଂ ବିଜୁ ଜନତା ଦଳ ସରକାରର ଯେଉଁ ମହାପ୍ରଭୁ ଜଗନ୍ନାଥ ବିରୋଧୀ ଷଡ଼ଯନ୍ତ୍ର, ଇଏ ଏହା ହିଁ ଦାୟୀ। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଭଳି ସଂସ୍ଥାମାନଙ୍କର ବାରମ୍ବାର ଅବଜେକ୍ସନ୍, ତାଙ୍କର ଅବଜରଭେସନ୍, ଏସବୁ ସତ୍ତ୍ୱେ ଯେଉଁଭଳି ଭାବରେ ମନମୁଖୀ କରି ଭିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ କାମ କଲେ, ଏଡ଼େ ବଡ଼ ବଡ଼ ମେସିନ୍ ଲଗେଇଲେ, ସେଇଟା ହିଁ ତାର ଦାୟୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।